ଏଆଇଟିୟୁସି ଅନୁବନ୍ଧିତ ପାଚିକା ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ସମସ୍ତ ପାଚିକାମାନେ ବୁଧବାର ଦିନ ପୂର୍ବାହ୍ନ 10:30 ସମୟରେ ଏକ ବିଶାଳ ରାଲିରେ ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ରାଜ୍ୟ ଏଆଇଟିୟୁସିର ସମ୍ପାଦକ ରମଣୀ ରଞ୍ଜନ ରାଉତରାୟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଚିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣାରେ ବସିଥିଲେ ଏବଂ ସେମାନେ ଦାବି କରିଥିଲେ ଯେ ସରକାର ସେମାନଙ୍କ ଦରମା ବୃଦ୍ଧି କରନ୍ତୁ, ଏଥିସହ ସର୍ବନିମ୍ନ ମଜୁରୀ ପ୍ରଦାନ, ସ୍କୁଲ ପାଇଖାନା, ବାରଣ୍ଡା ଆଦି ସଫେଇ କାମ ତୁରନ୍ତ ବନ୍ଦ କରିବା ଏବଂ 60 ବର୍ଷ ପରେ ଜଣେ କର୍ମଚାରୀ ଅବସର ନେଲେ ସେମାନଙ୍କର ପେନ୍ସନ୍ ମାସିକ 3000କୁ ବୃଦ୍ଧି କରାଯାଉ ବୋଲି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ।